ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ଚାଷୀ ଭାଇ ଓ ଭଉଣୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର। ପିଏମ୍ କିଷାନ ଯୋଜନାର 22ତମ ଇନଷ୍ଟଲମେଣ୍ଟର ଟଙ୍କା ଆପଣମାନଙ୍କୁ ଯାହାକି ଆସନ୍ତା ମାର୍ଚ୍ଚ 13 ତାରିଖ ଦିନ ମିଳିବା ପାଇଁ ଯାଉଛି। ତ ଗତକାଲି ଏନେଇ ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ ବା ଆମର ମିନିଷ୍ଟ୍ରି ଅଫ୍ ଏଗ୍ରିକଲଚର ଏବଂ ଫାର୍ମର ୱେଲଫେୟାର ଡିପାର୍ଟମେଣ୍ଟ ତରଫରୁ ଯାହାକି ଟ୍ୱିଟରରେ ମଧ୍ୟ ପୋଷ୍ଟ ହେଇସାରିଛି, ଅଫିସିଆଲି ମଧ୍ୟ ଡିକ୍ଲାରେସନ୍ ସରିଛି ଯେ ଯେଉଁ ହିତାଧିକାରୀମାନେ ବା ଯେଉଁ ହିତାଧିକାରୀମାନେ ପିଏମ୍ କିଷାନ ଯୋଜନାରେ ପୂର୍ବରୁ 21ତମ ଇନଷ୍ଟଲମେଣ୍ଟର ଟଙ୍କା ପାଇଛନ୍ତି, ସେମାନଙ୍କୁ ବର୍ତ୍ତମାନ 22ତମ ଇନଷ୍ଟଲମେଣ୍ଟର ଟଙ୍କା ଆସନ୍ତା ମାର୍ଚ୍ଚ 13 ତାରିଖରେ ମିଳିବା ପାଇଁ ଯାଉଛି। ଗତକାଲି ଏ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ରାତିରେ ଗୋଟେ ଅପଡ଼େଟ୍ ଦେଇଥିଲି। କିନ୍ତୁ ସେଇ ଭିଡ଼ିଓରେ ମଧ୍ୟ ବର୍ତ୍ତମାନ ଆପଣମାନଙ୍କର ବହୁତ ସାରା କନଫ୍ୟୁଜନ୍ ଏବଂ ମେସେଜ୍ ମଧ୍ୟ ଆସୁଛି ଯେ ଅଫିସିଆଲ ୱେବସାଇଟ୍ରେ ବର୍ତ୍ତମାନ ସୁଦ୍ଧା କ'ଣ ପାଇଁ ଯାହାକି ଡେଟ୍ ଡିକ୍ଲେୟାର ହେଇନାହିଁ ବା ଆମେ କେମିତି କନଫର୍ମ ହେବା ଯେ ଆମକୁ ଆଉ 3 ଦିନ ପରେ ଟଙ୍କା ମିଳିବ କି ନାହିଁ। ସବୁକିଛି ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି। ଏଥର ପିଏମ୍ କିଷାନର 22ତମ ଇନଷ୍ଟଲମେଣ୍ଟରେ କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ, କେଉଁମାନେ ବାଦ୍ ପଡ଼ିବେ, ସେ ବିଷୟରେ ମଧ୍ୟ ଆଜିର ଏହି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ଦେଖନ୍ତୁ, ପିଏମ୍ କିଷାନର 22ତମ ଇନଷ୍ଟଲମେଣ୍ଟ ଯେଉଁଟାକି ଗୋଟେ କନଫ୍ୟୁଜିଂରେ ସମସ୍ତେ ଥିଲେ, କାରଣ ଫେବୃଆରୀ 28 ତାରିଖରେ ମିଳିବା ପାଇଁ ଆପଣମାନଙ୍କୁ ବହୁତ ଜଣ ଯାଇକି ଭିଡ଼ିଓ ମଧ୍ୟ ଛାଡ଼ିଥିବେ ଏବଂ ଯେଉଁ 13 ତାରିଖରେ ପେମେଣ୍ଟ ଆସିବ, ତାକୁ ନେଇ ମଧ୍ୟ ବହୁତ ଜଣ ମୁଁ ଦେଖିଥିଲି ଏବଂ ବହୁତ ଜଣ ମଧ୍ୟ କହୁଥିଲେ ଯେ 13 ତାରିଖ ଫେକ୍ ଅପଡ଼େଟ୍, 13 ତାରିଖ ଆସିବନି। କିନ୍ତୁ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଟିକେ ହିଣ୍ଟସ୍ ଦେଇଥିଲି ଯେ 13 ତାରିଖରେ ଆସିବାର ଚାନ୍ସେସ୍ ଅଧିକ ଅଛି, ଯେହେତୁ ଆପଣମାନଙ୍କର ଅଫିସିଆଲ ଡିକ୍ଲେୟାର ହେଇନଥିଲା। ତେଣୁ ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭିଡ଼ିଓ ମଧ୍ୟ ସେୟାର କରିନଥିଲି। କିନ୍ତୁ ଗତକାଲି ରାତିରେ ଯାହାକି ପିଏମ୍ କିଷାନର ଟ୍ୱିଟର ହ୍ୟାଣ୍ଡେଲ୍ ଯେଉଁଟା ରହିଛି, ସେ ଟ୍ୱିଟରରେ ମଧ୍ୟ ପୋଷ୍ଟ ହେଇସାରିଛି ଏବଂ ପୋଷ୍ଟର ମଧ୍ୟ ରିଲିଜ୍ ହେଇସାରିଛି। ତ ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା, ପିଏମ୍ କିଷାନର ଯେଉଁଟାକି ରହିଛି ପିଏମ୍ କିଷାନ ସମ୍ମାନନିଧିର ଅଫିସିଆଲ ୱେବସାଇଟ୍, ତ ସେଇ ଅଫିସିଆଲ ୱେବସାଇଟ୍ରେ ଅପଲୋଡ଼ ହେଇନଥିଲେ ମଧ୍ୟ ଆପଣମାନେ ଯଦି ଟ୍ୱିଟର ହ୍ୟାଣ୍ଡେଲକୁ ଫଲୋ କରିଛନ୍ତି, ତାହେଲେ ଥରେ ଟ୍ୱିଟରରେ ଯାଇ ଦେଖିପାରିବେ। ଦେଖନ୍ତୁ, ଆପଣମାନଙ୍କର ଆସିଯାଇଛି ଯେ ପିଏମ୍ କିଷାନର 22ତମ ଇନଷ୍ଟଲମେଣ୍ଟର ଟଙ୍କା ଯେଉଁଟାକି ରିଲିଜ୍ ହେବା ପାଇଁ ଯାଉଛି 13 ମାର୍ଚ୍ଚ 2026ରେ। ଏ ବିଷୟରେ ଦେଖନ୍ତୁ, ଗୋଟେ ଭିଡ଼ିଓ ମଧ୍ୟ ଆପଣମାନଙ୍କ ସହିତ ସେୟାର କରାଯାଇଛି, ଯେଉଁଟାକି ସମସ୍ତ ଚାଷୀ ଭାଇ ଓ ଭଉଣୀମାନଙ୍କ ପାଇଁ ଗୋଟେ ମ୍ୟାଗ୍ନିଫିସେଣ୍ଟ ମୁଭମେଣ୍ଟ। ବର୍ତ୍ତମାନ ଯାହାକି କେନ୍ଦ୍ର ସରକାର ଆଉ 4 ଦିନ ପରେ ଆପଣମାନଙ୍କର ପିଏମ୍ କିଷାନ ଯୋଜନାର 22ତମ ଇନଷ୍ଟଲମେଣ୍ଟର ଟଙ୍କା ପଠାଇବା ପାଇଁ ଯାଉଛନ୍ତି। ଏବଂ ଏଇଟା ଦେଖିପାରୁଥିବେ, ଗତକାଲି ଯେଉଁଟାକି 10 ଘଣ୍ଟା ପୂର୍ବରୁ ପବ୍ଲିଶ ହେଇଛି ଏବଂ ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଆସିସାରିଛି। ଏବଂ ଆପଣମାନଙ୍କର ଯେଉଁ ଡାଉଟଟି ଥିଲା ଯେ ପିଏମ୍ କିଷାନର 22ତମ ଇନଷ୍ଟଲମେଣ୍ଟର ଟଙ୍କା 13 ତାରିଖ ମିଳିବ କି ନାହିଁ, ତା ମଧ୍ୟ ଆପଣମାନଙ୍କର କନଫ୍ୟୁଜନ୍ କ୍ଲିଅର ହେଇଯାଇଛି। ଆଉ ରହିଲା ପୋର୍ଟାଲରେ ଅପଡ଼େଟ୍ ହେବା କଥା, ପୋର୍ଟାଲରେ ଆଜି ଆମର ଅପଡ଼େଟ୍ ହେଇଯିବ। ତା ସହିତ ପୋର୍ଟାଲରେ ମଧ୍ୟ ମେଣ୍ଟେନାନ୍ସ ଆସିବ। ମେଣ୍ଟେନାନ୍ସ ପରେ ଆପଣମାନେ ଦେଖିବାକୁ ପାଇବେ ପୋର୍ଟାଲରେ ଯେଉଁଟାକି ଡେଟ୍ ଏବଂ ପିଏମ୍ ଇଭେଣ୍ଟରେ ମଧ୍ୟ ଆପଣମାନେ ଆଜି ସନ୍ଧ୍ୟା ସୁଦ୍ଧା ସବୁ କିଛି ଡିଟେଲ୍ସ ଚେକ୍ କରିପାରିବେ। ଏବେ ପ୍ରଶ୍ନ ଉଠୁଛି ଯେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବ କି ନାହିଁ। ଏଇଟା ମଧ୍ୟ ବହୁତ ସାରା ହିତାଧିକାରୀଙ୍କୁ ଏଥର ପିଏମ୍ କିଷାନର ଟଙ୍କା ମିଳିନପାରେ। ତାର ମଧ୍ୟ ମୁଁ ରିଜିନ୍ ଆପଣମାନଙ୍କୁ ଦେଖାଉଛି। ତାର ମଧ୍ୟ ବହୁତ ସାରା ରିଜିନ୍ ଅଛି। ଆପଣମାନେ ପିଏମ୍ କିଷାନରେ ପୋର୍ଟାଲରେ ମଧ୍ୟ ଦେଖିପାରିବେ, ଯେଉଁଟାକି ପୂର୍ବ 21ତମ ଇନଷ୍ଟଲମେଣ୍ଟ ଦେଖନ୍ତୁ, 9,35,79,869 ଜଣ ହିତାଧିକାରୀଙ୍କୁ ମିଳିଥିଲା। କିନ୍ତୁ ତା ପୂର୍ବରୁ ଦେଖନ୍ତୁ, ଯେଉଁଟାକି 9 କୋଟି 71 ଲକ୍ଷ ଥିଲେ। ତା ପୂର୍ବରୁ ଥିଲେ କେତେ ନା 10 କୋଟି 6 ଲକ୍ଷ। ଅର୍ଥାତ୍ କିଛି ହିତାଧିକାରୀଙ୍କର ବର୍ତ୍ତମାନ ଯାହାକି ପିଏମ୍ କିଷାନରେ ମଧ୍ୟ 22ତମ ଇନଷ୍ଟଲମେଣ୍ଟର ଟଙ୍କା ମିଳିବ ନାହିଁ। ସେଥିରେ ଦେଖନ୍ତୁ, ମୁଖ୍ୟତଃ ଆପଣମାନେ ଯେଉଁମାନଙ୍କର ପିଏମ୍ କିଷାନରେ ଆପଣଙ୍କର ଯେଉଁ ଜମି ରିଲେଟେଡ଼ ପ୍ରୋବ୍ଲେମ୍ ଥିଲା, ଲ୍ୟାଣ୍ଡ ମ୍ୟୁଟେସନର ଯେଉଁ ନୂଆ ରୁଲ୍ ଆସିଛି, ଆପଣମାନେ ପିଏମ୍ କିଷାନ ପୋର୍ଟାଲରେ ଦେଖିପାରୁଥିବେ ଯେ 1 ଫେବୃଆରୀ 2019 ପରେ ଯଦି ଆପଣମାନଙ୍କର ଲ୍ୟାଣ୍ଡ ଟ୍ରାନ୍ସଫର୍ ହେଇଛି, ତାହେଲେ ସେ କ୍ଷେତ୍ରରେ ମଧ୍ୟ ହିତାଧିକାରୀଙ୍କର ଯେଉଁଟାକି ନାଁ କଟୁଛି। ଏବଂ ଗୋଟିଏ ଫ୍ୟାମିଲିରେ ଯଦି ମୋର୍ ଦେନ୍ ୱାନ୍ ମେମ୍ବର ପିଏମ୍ କିଷାନ ପାଇଁ ଆବେଦନ କରିଥିଲେ, ସେଠି ମଧ୍ୟ ଆପଣମାନଙ୍କର ନାଁ କଟୁଛି। ତେଣୁ ଆପଣମାନେ ଯଦି ପିଏମ୍ କିଷାନର 22ତମ ଇନଷ୍ଟଲମେଣ୍ଟର ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ 22ତମ ଇନଷ୍ଟଲମେଣ୍ଟର ଟଙ୍କା ଆପଣମାନଙ୍କୁ ଯେଉଁ 13 ତାରିଖ ମିଳିବ, ତା ପୂର୍ବରୁ ଆପଣମାନେ କନଫର୍ମ ହେଇଯାଆନ୍ତୁ ଯେ ଆପଣମାନଙ୍କର ପିଏମ୍ କିଷାନର 22ତମ ଇନଷ୍ଟଲମେଣ୍ଟର ଟଙ୍କା ଆସିବ କି ନାହିଁ। ସେଥିପାଇଁ ଆପଣମାନେ ନୋ your status ଅପସନ୍କୁ ଥରେ ଯିବେ। ନୋ your status ଅପସନ୍କୁ ଯାଇ ନିଜର ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଆପଣମାନଙ୍କର କ୍ୟାପଚା କୋଡ଼୍ ଦେଇ ଗେଟ୍ ଓଟିପି ଅପସନ୍ରେ କ୍ଲିକ୍ କରିବେ ଏବଂ ଆପଣମାନଙ୍କର ଷ୍ଟାଟସ୍ ଚେକ୍ କରିବା ନିହାତି ଇମ୍ପୋର୍ଟାଣ୍ଟ ରହିବ। କାରଣ ଷ୍ଟାଟସ୍ ଚେକ୍ କଲା ପରେ ବହୁତ ଜଣ ହିତାଧିକାରୀଙ୍କର କ'ଣ ହେଉଛି ନା, ସେମାନେ ଯେଉଁ ପୂର୍ବରୁ 21ତମ ଇନଷ୍ଟଲମେଣ୍ଟର ଟଙ୍କା ପାଇଛନ୍ତି, ତାପରେ ତାଙ୍କର କୌଣସି କାରଣରୁ ଏଫ୍ ଟି ଓ ପ୍ରୋସେସ୍ ସ୍ଲୋ ହେଇଯାଉଛି, ଆପଣମାନଙ୍କର ଲ୍ୟାଣ୍ଡ ସିଡ଼ିଂରେ ପ୍ରୋବ୍ଲେମ୍ ହେଉଛି ବା ତାଙ୍କୁ କୌଣସି କାରଣରୁ ଇନ୍ଏଲିଜିବୁଲ୍ ବୋଲି ଘୋଷଣା କରାଯାଉଛି। ତ ଏହିସବୁ କ୍ଷେତ୍ରରେ ଆପଣମାନେ 22ତମ ଇନଷ୍ଟଲମେଣ୍ଟର ଟଙ୍କା ପାଇନପାରନ୍ତି। ପୂର୍ବରୁ ମଧ୍ୟ ମୁଁ ଆପଣମାନଙ୍କୁ ଏ ବିଷୟରେ ବହୁତ କିଛି ଡିଟେଲ୍ସ ଅପଡ଼େଟ୍ ଦେଇଛି। ତେଣୁ ସେ ସମୟରେ ଯେଉଁମାନେ ନିଜ ନିଜର ଡାଟା କ୍ଲିଅର୍ କରିଛନ୍ତି ଏବଂ ସବୁକିଛି ଅପଡ଼େଟ୍ କରିଛନ୍ତି, ସେମାନେ 22ତମ ଇନଷ୍ଟଲମେଣ୍ଟର ଟଙ୍କା ପାଇବେ। ତ ଯାହା ବି ହେଉ, ଅଫିସିଆଲି ମଧ୍ୟ ନୋଟିଫିକେସନ୍ ଆସିଯିବ ଏବଂ ଅଫିସିଆଲ ପୋର୍ଟାଲରେ ମଧ୍ୟ ଅପଡ଼େଟ୍ ହେଇଯିବ। ତା ପୂର୍ବରୁ ଦେଖନ୍ତୁ, ବହୁତ ଜଣ ହିତାଧିକାରୀଙ୍କର ପି ଏମ୍ କିଷାନର ଯେଉଁଟାକି ଟ୍ରାଞ୍ଜାକ୍ସନ୍ ମଧ୍ୟ ପୂର୍ବଥର ଫେଲ୍ ହେଇଛି। ତାର ରିଜିନ୍ ମଧ୍ୟ ଦେଖନ୍ତୁ ଯେ Aadhaar bank deseeding from NPCI mapper by bank। ତେଣୁ ଆଧାର ସିଡ଼ିଂ ପ୍ରୋବ୍ଲେମ୍ ପାଇଁ ବହୁତ ଜଣଙ୍କର ଟଙ୍କା ମଧ୍ୟ କ୍ରେଡ଼ିଟ୍ ହେଇନାହିଁ। ଏହା ସହିତ ବର୍ତ୍ତମାନ ଯେଉଁମାନେ ସରକାରୀ ଚାକିରି କରିଛନ୍ତି ବା ବହୁତ କାରଣରୁ ତାଙ୍କୁ ଦେଖନ୍ତୁ ଇନ୍ଏଲିଜିବୁଲ୍ ବୋଲି ଘୋଷଣା କରାଯାଉଛି। ଏଠି ଦେଖିପାରୁଥିବେ, ଜଣେ ହିତାଧିକାରୀଙ୍କର ଯେଉଁଟାକି 10/6/2025ରେ ତାଙ୍କୁ ଇନ୍ଏଲିଜିବୁଲ୍ ବୋଲି ଘୋଷଣା କରାଯାଇଛି। ତାର ରିଜିନ୍ ମଧ୍ୟ ଦେଖାଯାଇଛି। ଦେଖନ୍ତୁ ଯେ employer of state, central, local body ବା ପିଏସ୍ୟୁ, ଅର୍ଥାତ୍ ସେ କୌଣସି ଗୋଟିଏ ସରକାରୀ ଚାକିରି କରିଛନ୍ତି କିମ୍ବା ଆମର ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଯଦି ତାଙ୍କର କୌଣସି ଜବ୍ ଅଛି ବା ସେ କୌଣସି ଲୋକାଲ୍ ବଡି, ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ସାଲାରୀ ଭଲ ମିଳୁଛି ବା ଆପଣମାନଙ୍କ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି, ଏହିସବୁ କାରଣରୁ ବର୍ତ୍ତମାନ ବହୁତ ଜଣ ହିତାଧିକାରୀଙ୍କର ନାଁ ମଧ୍ୟ କଟୁଛି। ତେଣୁ ଆପଣମାନେ ନିଜ ନିଜର ଷ୍ଟାଟସ୍ ଚେକ୍ କରନ୍ତୁ। ଷ୍ଟାଟସ୍ ଚେକ୍ କଲା ପରେ ଷ୍ଟାଟସ୍ର ଅପଡ଼େଟ୍ ଅନୁସାରେ ଆପଣମାନେ 22ତମ ଇନଷ୍ଟଲମେଣ୍ଟର ଟଙ୍କା ପାଇବେ କି ନାହିଁ, ତା ମଧ୍ୟ ଜାଣିପାରିବେ। ତ ଏ ବିଷୟରେ ଆଗକୁ ବହୁତ ସାରା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ 3 ଦିନ ମଧ୍ୟରେ ଆପଣମାନଙ୍କର ଆକାଉଣ୍ଟକୁ ଯାହାକି ପି ଏମ୍ କିଷାନର 22ତମ ଇନଷ୍ଟଲମେଣ୍ଟର ଟଙ୍କା ଆସିବା ପାଇଁ ଯାଉଛି। ତେଣୁ ଯେଉଁମାନେ 22ତମ ଇନଷ୍ଟଲମେଣ୍ଟ ଟଙ୍କାକୁ ଅପେକ୍ଷା କରିଥିଲେ, ଫାଇନାଲି ଅଫିସିଆଲି ଯାଇକି ଆନାଉନ୍ସମେଣ୍ଟ ମଧ୍ୟ ହେଇସାରିଛି ଏବଂ ସେହି ହିତାଧିକାରୀମାନଙ୍କୁ ଟଙ୍କା ମିଳିବ ଯେଉଁମାନେ ପୂର୍ବରୁ ସବୁକିଛି ଡିଟେଲ୍ସ ଠିକ୍ କରିଥିବେ। ବର୍ତ୍ତମାନ ଆଉ ଆପଣମାନେ ଯାହା କଲେ ବି ଆପଣମାନଙ୍କ ଟଙ୍କା ମିଳିବ ନାହିଁ, କାରଣ ଅଲରେଡ଼ି ଏଫ୍ ଟି ଓ ପ୍ରୋସେସ୍ ଯେଉଁଟାକି ଜେନେରେଟ୍ ହେଇସାରିଛି। ତେଣୁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଇନଫର୍ମେଟିଭ୍ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନେ ପି ଏମ୍ କିଷାନ ଯୋଜନାର କେତୋଟି ଇନଷ୍ଟଲମେଣ୍ଟ ପାଇଛନ୍ତି, କମେଣ୍ଟ ସେକ୍ସନରେ ଜଣାଇବେ।